କାଠଲୋଡ଼ ଯାଇ ଏମିତି ହେବ ବୋଲି ଭାବି ହିଁ ନଥିଲି। ତ ହାଇ ଗାଇସ୍, ଜୟ ଜଗନ୍ନାଥ। ଗତକାଲି ସନ୍ଧ୍ୟାରେ କାଠଲୋଡ଼ ପାଇଁ ପାର୍ଟିବାଲାର କଲ୍ ଆସିଥିଲା। ଆଉ ଇଆଡ଼େ ଧାନ ମିଲିଂ ପାଇଁ କଷ୍ଟମରର ବି କଲ୍ ଆସିଥିଲା। କ'ଣ କରିବି ଭାବି ଦେଇ ରେଡ୍ ହାଉସ୍କୁ କାଠ ଲୋଡିଂ ପାଇଁ ସାନ ଭାଇକୁ ଦେଇଦେଲି। ଆଉ ଇଆଡ଼େ ମୁଁ ଆମ ଗାଁର ଟ୍ରାକ୍ଟର ପାଣ୍ଡେ ପାଇଁ ମାଗି ଧାନ ମେସିନ୍ ଧରି ପଳେଇ ଗଲି ଧାନ ମିଲିଂ। ଏମିତି ଆଙ୍କେ କେତେ ସମୟ ମେହନତ କଲା ପରେ ଏଠିକାର କାମ କମ୍ପ୍ଲିଟ୍ ହୋଇଗଲା। ଦେନ୍ ଯାଉଛୁ ଆମେ ଆଉ ଗୋଟେ ଲୋକେସନକୁ ଧାନ ମିଲିଂ ପାଇଁ। ଏଠିକାର ରାସ୍ତା ଦେଖିପାରୁଥିବ କୋଉ ପ୍ରକାର ଖାଲ ଢେପ ହୋଇଛି। ସେଥିପାଇଁ ଆମକୁ ଧାନ ମେସିନ୍ ଧୀରେ ନେବାକୁ ପଡ଼ୁଛି। ଆମ ଲୋକେସନରେ ପହଞ୍ଚିଲା ପରେ ମୋବାଇଲ ବ୍ୟାଟେରୀ ଲୋ ହୋଇଗଲା। ସେ ପ୍ଲେସ୍ରେ ପହଞ୍ଚି କେତେ ସମୟ ମେହନତ କଲା ପରେ ଡ୍ରାଇଭର ଭାଇ ଆସିଗଲା। ସେଥିପାଇଁ ଆମ ମୋବାଇଲ ଚାର୍ଜ ଲଗାଇ ଦେଇ ଡିଜେଲ ଧରି ପଳେଇ ଆସିଲୁ। ତାପରେ ଗାଡ଼ିରେ ଡିଜେଲ ପକାଇଦେଲୁ। ଆଉ ଇଆଡ଼େ ରେଡ୍ ହାଉସ୍ରେ ବି କାଠ ଲୋଡ୍ ହୋଇଯାଇଥିଲା। ସେଥିପାଇଁ ଆଉ ଡେରି ନ କରି ଡିଜେଲ ପକାଇ କାଠ ଲୋଡ୍ ଧରି ବାହାରି ପଡ଼ିଲେ ଜେକେ କମ୍ପାନୀକୁ ଯିବା ପାଇଁ। ଯିବା ବାଟରେ ତ ଭାଇ ଥଣ୍ଡା ପ୍ରବଳ ହେଉଛି। କ'ଣ ବା କରିହେବ, ଉପାୟ ତ କିଛି ନାହିଁ। ଦେନ୍ କେତେ ସମୟ ଏମିତି ଡ୍ରାଇଭିଂ ପରେ ଜେକେ କମ୍ପାନୀରେ ପହଞ୍ଚିଗଲି। ତାପରେ କମ୍ପାନୀରେ ପହଞ୍ଚି କମ୍ପାନୀ ବାହାର ଅଫିସରେ କିଛି ଡକୁମେଣ୍ଟ ଏଣ୍ଟ୍ରି କରିଦେଇ ଭୋକ ପ୍ରବଳ ହେଉଛି ବୋଲି ହୋଟେଲକୁ ଖାଇଦେଇ ଗଲି। ଦେନ୍ କମ୍ପାନୀରେ ଆସି ଗେଟ୍ ପାସ୍ ମାଗିବାରୁ ଗେଟ୍ ପାସ୍ ତ ମିଳିଗଲା। ବଟ୍ ମିଶିକି ଏଣ୍ଟ୍ରି କରିଥିବା ଗାଡ଼ିମାନେ ଭିତରେ ଏଣ୍ଟ୍ରି ହେଇଗଲାଣି। ତମେ ଆସିବାଟା ଲେଟ୍ କରିଦେବ। ଏବେ ତମେ ବାକି ଗାଡ଼ିମାନଙ୍କ ସହିତ ସେ ସିଫ୍ଟରେ 11:30 ପରେ ହିଁ ଏଣ୍ଟ୍ରି କରିବ ବୋଲି କହିଲେ। ସେଥିପାଇଁ ଏ ପ୍ଲେସ୍ରେ ରହି ଥଣ୍ଡା ଆଉ ମଶା କାମୁଡ଼ା ଖାଇବା ଅପେକ୍ଷା କୁଆଡ଼େ ହେଲେ ଭୁଲିଯିବି ଭାବି ଦେଇ ପଳେଇ ଗଲି ଜେକେ ନାଇଟ୍ ଭ୍ୟୁର ମଜା ନେବା ପାଇଁ। ଏକେର ଏକ ସୁଇଟ୍ସ ଦୋକାନକୁ ଯାଇ ମିଲ୍କ ଡ୍ରିଙ୍କ ଗୋଟେ ପିଇଦେଲି। ଆଉ ଇଆଡ଼େ ନିଦ ଆସୁଥିଲା। ସେ ନିଦକୁ କଣ୍ଟ୍ରୋଲ କରିବା ପାଇଁ ରାବଣପୋଡ଼ି ଗ୍ରାଉଣ୍ଡ ଆଡ଼େ ଟିକେ ବୁଲିବାକୁ ପଳେଇଲି। ତାପରେ ଆମେ ଥଣ୍ଡାକୁ କଣ୍ଟ୍ରୋଲ କରି ନ ପାରି ନିଆଁ ଜଳେଇ ଦେଲୁ। ଏମିତି କେତେ ସମୟ ଗଲା ପରେ 11:30 ବାଜିଗଲା। ସେଥିପାଇଁ ଲୋଡ୍ ଗାଡ଼ି ୱେଟ୍ ବ୍ରିଜରୁ ୱେଟ୍ କରିଦେଇ କମ୍ପାନୀ ଭିତର ପାର୍କିଂରେ ଗାଡ଼ି ପାର୍କିଂ କରିଦେଲୁ। କାଠ ଅନଲୋଡିଂ ଲେଟ୍ ହେବ କହିବାରୁ ଟ୍ରାକ୍ଟର ଡ୍ରାଇଭର ସିଟ୍ରେ ଟିକେ ଶାଲ ଗୁଡ଼େଇ ଶୋଇ ଦେଇଗଲି। ହେଲେ ବି ଥଣ୍ଡା କଣ୍ଟ୍ରୋଲ କରି ହେଉନାହିଁ। କ'ଣ ବା କରିହେବ, ଉପାୟ ତ କିଛି ନାହିଁ ଆଉ। ଦେନ୍ ଏମିତି କେତେ ସମୟ ଗଲା ପରେ ଅନଲୋଡିଂ ପରମିଶନ ଆସିବାରୁ ଅନଲୋଡିଂ ପଏଣ୍ଟରେ ଗାଡ଼ି ଲଗାଇଦେଲି। ଆଉ ଇଆଡ଼େ ଆଉ ଗୋଟେ ଡ୍ରାଇଭର ଭାଇକୁ ଦେଖ, ଥଣ୍ଡା କଣ୍ଟ୍ରୋଲ କରିବା ପାଇଁ ଗାଡ଼ି ଷ୍ଟାର୍ଟରେ ରଖି ଗାଡ଼ି ପାଖରେ ଛିଡ଼ା ହୋଇଯାଇଛନ୍ତି। ଡ୍ରାଇଭର ଲାଇଫ୍ ଏତେ ସହଜ ନାହିଁ ମୋ ଭାଇ। ଫାଇନାଲି ଆମ ଗାଡ଼ିର କାଠ ଅନଲୋଡ୍ କରିଦେଇ ଗେଟ୍ ପାସ୍ ଦେଇ ବାହାରକୁ ବାହାରି ପଡ଼ିଲି। କାଠ ଅନଲୋଡ୍ କରି ବାହାରକୁ ବାହାରିବା ବେଳେ 3:30 ବାଜି ଆସୁଥିଲା। ଆଉ ଇଆଡ଼େ ଥଣ୍ଡା ବି ପ୍ରବଳ ହେଉଛି। ସେ ଥଣ୍ଡାକୁ କଣ୍ଟ୍ରୋଲ କରିବା ପାଇଁ ଶାଲ ଗୁଡ଼େଇ ହୋଇ ଡ୍ରାଇଭ୍ କରି ଯିବାକୁ ପଡ଼ୁଛି। ହେଲେ ବି ଥଣ୍ଡା କଣ୍ଟ୍ରୋଲ କରି ହେଉନାହିଁ। ଯେମିତି ସେମିତି ଥଣ୍ଡାକୁ କଣ୍ଟ୍ରୋଲ କରି 1.5 ଘଣ୍ଟା ଡ୍ରାଇଭିଂ ପରେ ଆମ ଗାଡ଼ି ସାଇଡ଼ରେ ରଖି ନିଆଁ ଜଳାଇବାକୁ ବାଧ୍ୟ ହେଲୁ। ରହିଲି, ଜୟ ଜଗନ୍ନାଥ।